ଏଠି ଏତେ ଏତେ ବଡ଼ ଝୁଲା ଧରି କାହିଁ ବସିଚଲ? ମୋ ବାପା ଆଣିଛନ୍ତି ଆଜି ମକର ସଂକ୍ରାନ୍ତି ପାଇଁ ମୋ ଘରକୁ ଭାର ଆଣିଛନ୍ତି। ହେଲା, ମୁଁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ ମୋ ବାପା ସବୁ ମୋ ଲାଗି କ'ଣ ଆଣିଛନ୍ତି। ଦେଖନ୍ତୁ, ଇଏ ଆଣିଛନ୍ତି ପିଠା, ପିଠା ଆଣିଛନ୍ତି। ମୁଁ ଖୋଲିକି ଦେଖେଇବି। ଦେଖଉନା ଖୋଲିକି। ଏଇ ଦେଖନ୍ତୁ, ପଲିଥିନରେ ବାନ୍ଧିକି ମୋ ବୋଉ ବନେଇକି ଦେଇଛି ମୋ ଲାଗି ପିଠା। ମୋ ବୋଉ ମୋତେ ବହୁତ ଭଲ ପାଏ ନା, ସେଥିପାଇଁ ସବୁ ଜିନିଷ ମୋ ଲାଗି ଦିଏ। ଦେଖନ୍ତୁ, ପିଠା ଆଣିଛନ୍ତି ମୋ ବାପା। ଆଉ ଇଏ ରହିଲା ଆମର ଖଳି ଆସିଛି, ଖଳି ଘି ପିଠା ଛଙ୍କା ହବ। ମୁଁ ମନା କରିଥିଲି ଛାଙ୍କିକି ଦବୁନି, ଆମେ ଛାଙ୍କିକି ଖାଇବୁ, କାହିଁକିନା ବର୍ତ୍ତମାନ ପିଠା ପିଠି ବହୁତ ଅଛି ନା, ସରିଗଲେ ମୁଁ ଛାଙ୍କିକି ଖାଇବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ବାପା କେତେ ଉଖୁଡ଼ା ଆଣିଛନ୍ତି। ଉଖୁଡ଼ା ଦେଖନ୍ତୁ, ବହୁତ ସାରା ଉଖୁଡ଼ା ଆଣିଛନ୍ତି। ମାସେ ଖଣ୍ଡେ ଚାଲିଯିବ ଆମର ଖାଇ ସରିଲା ବେଳକୁ। ଆଉ ଦେଖନ୍ତୁ, ମିଠା ଆଣିଛନ୍ତି। ଏ ଦେଖନ୍ତୁ, ଇଏ ବୋଧେ ରସଗୋଲା ହେଇଥିବ ବୋଧେ ମୁଁ ଭାବୁଛି। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ରସଗୋଲା। ଆଉ ଆଉ କ'ଣ ଆଣିଛନ୍ତି ମୁଁ ଦେଖେଇବି। ଦେଖନ୍ତୁ, ଏଥିରେ ବି ଅଛି କାଲାଜାମ, କଳା ମିଠା ଯେଉଁଟା କୁହନ୍ତି କାଲାଦାମ। କାଲାଦାମ ଅଛି ଆମର। ମୋ ଛୁଆ ସବୁ କାଲାଦାମ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଏଥିରେ ଅଛି ଛେନା। ଏ ଟିଫିନଟାରୁ ଛେନା ଅଛି। ଆଉ ଛେନା ଦେଖେଇବି କ'ଣ, ଛେନା ତ। ଆଉ ଆଉ ଦେଖନ୍ତୁ, ଆଉ ସବୁଠାରୁ ମୋ ପ୍ରିୟ ଜିନିଷ ଏଇ ଦେଖନ୍ତୁ, ଏଇଟା ହେଲା ମୋ ପ୍ରିୟ ଜିନିଷ। ବାପା ମୋ ଲାଗି ନେଇକି ଆସିଛନ୍ତି। ମୋତେ ବହୁତ ଭଲ ଲାଗେ ମୁଟି ଶାଗ। ଦେଖନ୍ତୁ, ଏକ ତ ଆମ ଏପଟେ ସବୁ ମୁଟି ଶାଗ ବୋଲି କହନ୍ତି, ଆଉ ଆପଣଙ୍କ ସେପଟରେ ସବୁ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ ମୁଟି ଶାଗ, ଦେଖନ୍ତୁ, ମୋ ମା ତୋଳିକି ଦେଇଛି, ମୋ ଜେଜେମା। ଆଉ ମୋ ବାପା ପୁଇନାଡ଼ି ଏତିକି ଆଣିଛନ୍ତି, କାହିଁକିନା ମୁଟି ଶାଗରେ ପକେଇବା ଲାଗି। ଆଉ ଦେଖନ୍ତୁ କେତେ ସାରୁ ଆଣିଛନ୍ତି ମୋତେ ଲାଗି, କାରଣ ମୋତେ ସାରୁ ବହୁତ ଭଲ ଲାଗେ। ସେଥିପାଇଁ ମୋ ବାପା ଏତେ ସବୁ ଜିନିଷ ମୋ ଲାଗି ନେଇକି ଆସିଛନ୍ତି ମକର ସଂକ୍ରାନ୍ତି ଭାର। ରହିଲି, ନମସ୍କାର।